ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାବଲୋକନ ସବୁ ଅଧ୍ୟାୟ ଭଳି ଆଜିର ଅଧ୍ୟାୟକୁ ସୁନ୍ଦର ଆଉ ସରସ କରିବା ପାଇଁ, ଆପଣମାନଙ୍କ ମନ ଭିତରେ ଥିବା ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ଗହଣରେ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ, ଯାହାଙ୍କୁ ଶୁଣିବା ପାଇଁ ଆପଣମାନଙ୍କ ଭିତରେ ଇଚ୍ଛା ଆଉ ଆକାଂକ୍ଷା। ତେବେ ଆପଣମାନଙ୍କର ପ୍ରତିନିଧି ସାଜି ବିଗତ ଅଧ୍ୟାୟମାନଙ୍କରୁ ମୁଁ ପଚାରି ଆସୁଛି ଅନେକ ପ୍ରଶ୍ନ, କେବେ ବ୍ୟକ୍ତିକୁ ନେଇ, କେବେ ପରିବାରକୁ ନେଇ, କେବେ ସମାଜକୁ ନେଇ, କେବେ ଉଦ୍ଭିଦ ଜଗତକୁ ନେଇ, କେବେ ଜ୍ୟୋତିର୍ବିଜ୍ଞାନକୁ ନେଇ, କେବେ ବାସ୍ତୁବିଜ୍ଞାନକୁ ନେଇ। ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମରେ ବାନ୍ଧି ନ ହୋଇ ଆମ ଚତୁଃପାର୍ଶ୍ୱର ବିଭିନ୍ନ ସମସ୍ୟାକୁ ନେଇ, ବିଭିନ୍ନ ଘଟଣାବଳୀକୁ ନେଇ, ସବୁକିଛିକୁ ନେଇ ଜାରି ରହିଛି ଏ କାର୍ଯ୍ୟକ୍ରମ। ତେବେ ଏ କାର୍ଯ୍ୟକ୍ରମରେ ଆଜିର ଅତିଥି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କୁ ପ୍ରଥମେ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁଜୀ। ଜୟ ଗୁରୁଦେବ। ଗୁରୁଜୀ, ବଉଳ, ଆମ୍ବ ଆଦି ବିବିଧ ବୃକ୍ଷ ବିଷୟରେ କଥା ହେଇ ଆମେ ଆସୁଛେ। କଥା ମଧ୍ୟ ହେଇଥିଲେ ବିଲ୍ୱ ବୃକ୍ଷ ବିଷୟରେ। ତେବେ ଗତ ଅଧ୍ୟାୟରେ ଆମ୍ବ ବିଷୟରେ କଥା ଆମର ସରିଯାଇଛି। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଗୁରୁଜୀ, ଆମ ଗୃହ ଅଗଣାର, ଘର ଅଗଣାର ଆଉ କେଉଁ କେଉଁ ଗଛ ଅଛି ଯାହା ମଧ୍ୟ ଆମ ଜୀବନକୁ ପ୍ରଭାବିତ କରେ? ଏମିତି ଅନେକ ଗଛ ଅଛି ଯାହାକୁ କିନ୍ତୁ ଆମେ ବିଶେଷ ଭାବେ ପ୍ରଭାବିତ କରୁଥିବା ଗଛ ସବୁ କ'ଣ? ହଁ, ଆମେ ସାଧାରଣତଃ ଯେଉଁ ଗୁଡ଼ିକର ବିଶେଷ କ୍ରିୟା ଅଛି, ବିଶେଷ ଭାବରେ ଆମ ସହିତ ଜଡ଼ିତ ବା ଅନ୍ତରଙ୍ଗତା ଯେଉଁ ବୃକ୍ଷ ସହିତ ଅଛି, ବା ସାଧାରଣ ଭାବରେ ଆମେ ଯେତେବେଳେ ବାଡ଼ି କଥା ଚିନ୍ତା କରୁ, ସ୍ୱତଃ ମନ ଭିତରକୁ ନାଚି ଆସୁଥିବା ବୃକ୍ଷମାନଙ୍କୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ କେଉଁ କେଉଁ ବୃକ୍ଷ ଗୁଡ଼ିକ ଆମେ ବାଡ଼ି ଭିତରେ ରଖିବା ଦରକାର, ଘର ଭିତରେ ରଖିବା ଦରକାର, ଦାଣ୍ଡରେ ହଉ, ବାଡ଼ିରେ ହଉ ବା ଆମ ଚୌହଦି ଭିତରେ ସେ ଗଛକୁ ଲଗେଇବାର ଆବଶ୍ୟକତା ଅଛି। ଏବଂ ଏମିତି ଅନେକ ଗୁଡ଼ିଏ ଗଛ ଅଛି ଯେଉଁଗୁଡ଼ିକ ଆମେ ନ ଲଗେଇଲେ ମଧ୍ୟ ସ୍ୱତଃ ଭାବରେ ସେଗୁଡ଼ିକ ଆମ ବାଡ଼ି ବଗିଚା ଭିତରେ ଦେଖା ଦେଇଥାଏ। ସେଗୁଡ଼ିକ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ କେବଳ ଯେ ବୃକ୍ଷ କଥା ନୁହେଁ, ଆମ ସାମାଜିକ ଜୀବନକୁ ଅନୁପ୍ରାଣିତ କରୁଥିବା ବୃକ୍ଷ କଥା, ତା ସହିତ ଆମ ଦୈନନ୍ଦିନ ଜୀବନର ଭୋକ ମେଣ୍ଟଉଥିବା ଗଛ କଥା ମଧ୍ୟ ଆମେ ଚର୍ଚ୍ଚା କରିବା ଯେ କେଉଁ କେଉଁ ଗଛକୁ ନେଇ ଆମେ ଗୋଟେ ଆମର ନିଜସ୍ୱ ସୃଷ୍ଟିକୁ ସଂରଚନା କରିପାରିବା ବା ଏମିତି ଗୋଟେ ସୃଷ୍ଟି ଆମେ ସଂରଚନା କରିବା ଯେଉଁ ସୃଷ୍ଟିରେ ଆମ ଅନିଚ୍ଛା ସତ୍ତ୍ୱେ, ଆମ ଅଜାଣତରେ ଆମେ ଅନେକ ଗୁଡ଼ିଏ ଗୁଣ ପାଇପାରୁଥିବା ବୃକ୍ଷମାନଙ୍କଠୁ। ସେ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଥିଲେ ଆମ୍ବ ବୃକ୍ଷ କଥା। ଆଉ କିଛି କଥା ଯାହା ଆମେ ଚର୍ଚ୍ଚା କରିବାକୁ କହିଥିଲେ ଏବଂ ସମୟ ଅନୁସାରେ ସମୟ ପାଇନଥିଲେ ଚର୍ଚ୍ଚା କରିବା ପାଇଁ ବିଗତ ଅଧ୍ୟାୟରେ, ଏ ଅଧ୍ୟାୟରେ ଚର୍ଚ୍ଚା କରିବା ନିହାତି ପକ୍ଷେ ଉଚିତ ବୋଲି ମନେକରି ଆମେ ଚର୍ଚ୍ଚା କରୁଛେ। ଆମ୍ବ ବୃକ୍ଷର କଥା, ପଲ୍ଲବର କଥା ଆମେ ଚର୍ଚ୍ଚା କଲେ। ସେଠି ଗୋଟେ କଥା ଆମେ ଚର୍ଚ୍ଚା କରିଥିଲେ ଯେ ଯେତେବେଳେ ଚାଳ ଘର ଥିଲା, ସେତେବେଳେ ଆମେ ଚାଳ ଛପର ଯେତେବେଳେ କରିସାରୁଥିଲୁ, ସେ ଛପର ଉପରେ ଆମ୍ବ ପତ୍ରରେ ହଳଦୀ ପାଣି ଛିଞ୍ଚିବା ଗୋଟେ ବିଧି ଥିଲା। ଏବଂ ହଳଦୀ ପାଣି ଛିଞ୍ଚି ସାରିବା ପରେ ସେ ଚାଳର ମୁହଁ ପାଖରେ ଆମେ ଗେଞ୍ଜି ଦେଉଥିଲେ ଆମ୍ବ ଡାଳ ଖଣ୍ଡେ। ଏବଂ ତା ପଛରେ ଥିଲା ଆମର କ'ଣ ବିଶ୍ୱାସ ଏବଂ ସେ ବିଶ୍ୱାସ ପଛରେ କେମିତି ବିଜ୍ଞାନ କାମ କରୁଥିଲା, ସେ ବିଷୟକୁ ମଧ୍ୟ ଆମେ ଜାଣିବା ଉଚିତ। କାରଣ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ପ୍ରାଚ୍ୟ ଭୂଖଣ୍ଡରେ କରାଯାଉ ନାହିଁ ଯାହା ପଛରେ ବିଜ୍ଞାନ ନାହିଁ। ସେ ସମୟରେ ଯାହା ବାରମ୍ବାର ଆମେ ଚର୍ଚ୍ଚା କରୁଛେ, ସେ ସମୟରେ ହୁଏତ ଶବ୍ଦକୋଷରେ ଶବ୍ଦର ଅଭାବ ବା ଭାବକୁ ସଠିକ୍ ଭାବରେ ପରିପ୍ରକାଶ କରିବା ପାଇଁ ଶବ୍ଦର ଅଜଣାତ ଏବଂ ପ୍ରୟୋଗାତ୍ମକ କରିବା ବିଜ୍ଞାନକୁ ମୁଖ୍ୟ ଲକ୍ଷ୍ୟ ଥିବା ହେତୁ ଆମେ ଏସବୁ ବିଷୟ ଚର୍ଚ୍ଚା କରୁନଥିଲେ। କିନ୍ତୁ ଏବେ ସମୟ, ଏବେ ଆମେ ଗୋଟେ ଉନ୍ନତ ସ୍ତରରେ ପହଞ୍ଚିଛେ। ପ୍ରତ୍ୟେକଟି କଥା ପଛରେ ଥିବା ତର୍କ, ପ୍ରତ୍ୟେକଟି କଥା ପଛରେ ଥିବା ବିଜ୍ଞାନକୁ ଜାଣିବାର ଆମ ଭିତରେ ଯେଉଁ ଆବେଗ, ସେ ଆବେଗ ସୃଷ୍ଟି ହେଇଛି। ଏବଂ ପୁରୁଣା କଥାକୁ ସାବ୍ୟସ୍ତ କରିବା ପାଇଁ ଏସବୁ ଗୁଡ଼ିକୁ ଚର୍ଚ୍ଚା କରିବାର ମଧ୍ୟ ଆବଶ୍ୟକତା ଅଛି। ଯେମିତି ଆମେ ଆମ୍ବ ଗଛର କଥା କହୁଥିଲେ ଯେ ସେ ପତ୍ର ଭିତରେ ଏତେ ପ୍ରକାର କାରଣ ଅଛି ଯାହା ବାହ୍ୟ ଶକ୍ତିକୁ ଆବାହନ କରି କଳସ ଭିତରେ ରଖିପାରେ। ଏବଂ ପ୍ରତ୍ୟେକ ପତ୍ର ଯାହା ଆମେ ଯଦି ବିଜ୍ଞାନ ମସ୍ତିଷ୍କରେ ବୁଝୁ ଯେ ପତ୍ର ଭିତରେ କ'ଣ ଏସବୁ ପ୍ରକ୍ରିୟା ହେଇପାରିବା ସମ୍ଭବ, ଯାହା ଉଦ୍ଭିଦ ବିଜ୍ଞାନ କହୁଛି। ଆମେ ଯେମିତି ପାକ କରିବା ପାଇଁ ଗୋଟେ ରୋଷଶାଳାଟେ ତିଆରି କରୁଛେ, ବିଭିନ୍ନ ଉପାଦାନ ଆମର ଆବଶ୍ୟକତା ପଡ଼ୁଛି, ଠିକ୍ ସେମିତି ବୃକ୍ଷଟେ ମଧ୍ୟ ତା'ର ପାଚନ କ୍ରିୟା କରିବା ପାଇଁ। ପତ୍ରର କଣିକାକୁ ବ୍ୟବହାର କରେ ଏବଂ ପ୍ରତ୍ୟେକ ପତ୍ରରେ ଏମିତି କଣିକା ଅଛି ଯାହା ପ୍ରକ୍ରିୟା ସମ୍ପନ୍ନ, ଯାହା ରସାୟନ ପ୍ରକ୍ରିୟା କରିପାରିବାର ଶକ୍ତି ସେମାନଙ୍କ ଭିତରେ ଅଛି। ତେଣୁ ଆମେ ଯେଉଁ କ୍ରିୟା କଥା କହୁଛେ, ସେ କ୍ରିୟାକୁ ସମ୍ପାଦନ କରିବା ପାଇଁ, ପ୍ରତ୍ୟେକ ପ୍ରକ୍ରିୟା ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ପତ୍ର ମଧ୍ୟରେ ସେତିକି ବ୍ୟବସ୍ଥା ପ୍ରକୃତି ସ୍ଥାପନ କରିଛି। ଯେମିତି ଆମେ ଚାଳର କଥା କହୁଛେ ଯେ ଚାଳ ଘରର ପ୍ରଧାନ ଶତ୍ରୁ ହେଉଛି ଅଗ୍ନି, ବା ଚାଳ ଘରେ ଯଦି ବିପଦ ଥାଏ, ବିପଦ କ'ଣ ନା ଅଗ୍ନି ଭୟ। ବା ଚାଳଟେ ହେଇଛି, ଆଜି ନହେଲେ କାଲି ହୁଏତ କୌଣସି ପ୍ରକାର ଆମକୁ ଅସୁବିଧା ସୃଷ୍ଟି କରିପାରେ ଏବଂ ସେ ଅସୁବିଧାଟି ଅଗ୍ନିଜନିତ ହିଁ ହୋଇଥାଏ। ତ ସେ ଅଗ୍ନିଜନିତ ବିପଦରୁ ରକ୍ଷା କରିବା ପାଇଁ ଅଗ୍ନି ଦେବତାଙ୍କୁ ସ୍ମରଣ କରାଯାଏ, ବା ଯେ ଅଗ୍ନିର କାରକ ବା ତେଜକୁ ଆମେ ସ୍ମରଣ କରୁ ଏବଂ ସେ ତେଜକୁ ଧାରଣ କରିବାର ଶକ୍ତି ବା ସୂର୍ଯ୍ୟଙ୍କ ଭିତରେ ସବୁଠୁ ପ୍ରଖରତା ଯେଉଁ ରଶ୍ମିରେ ଅଛି, ସେ ରଶ୍ମିକୁ ଧାରଣ କରିବାର ଶକ୍ତି ଆମ୍ବ ପତ୍ରରେ ଅଛି। ବା ଏଇ ଯେଉଁ ପ୍ରଖରତା ଆସେ କେଉଁଠୁ ନା ଯେତେବେଳେ ହଳଦିଆ ରଙ୍ଗ ଅଧିକା ସୃଷ୍ଟି ହୁଏ, ସେ ସମୟରେ ସୂର୍ଯ୍ୟଙ୍କର ପ୍ରଖରତା ଅଧିକା ଥାଏ ଏବଂ ସେ ପ୍ରଖରତାକୁ ଧରି ରଖିବାର ଶକ୍ତି ଆମ୍ବ ପତ୍ର ଭିତରେ ଅଛି, ଯେଉଁଥିପାଇଁ ଆମେ ଆମ୍ବ ପତ୍ରକୁ ବ୍ୟବହାର କରୁ ଏବଂ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁ ଯେ ଏ ତେଜରୁ ରକ୍ଷା କର, ଏ ଛପରକୁ ଅଗ୍ନିରୁ ରକ୍ଷା କର ଏବଂ ତାକୁ ଶାନ୍ତ କରିବା ପାଇଁ। ଯେମିତି ଅଗ୍ନି ବା ସ୍ୱର୍ଣ୍ଣବ ରଙ୍ଗର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କ ସହିତ ସମ୍ପର୍କିତ ହେଉଛନ୍ତି ହଳଦୀ। ତ ହଳଦୀ ପାଣିକୁ ବ୍ୟବହାର କରାଯାଏ ଏବଂ ହଳଦୀ ପାଣିକୁ ଆମ୍ବ ପତ୍ରରେ ସିଞ୍ଚନ କରାଯାଏ। ଏଇ ଯେଉଁ ଘରଟି ତିଆରି ହେଇଛି, ଯେଉଁ ଚାଳଟି ସରିଗଲା, ଏଇ ଚାଳକୁ ସବୁ ବିପତ୍ତିରୁ ରକ୍ଷା କର। ଯେଉଁମାନଙ୍କର ଅତୀତରେ ଚାଳ ଘର ଥିଲା, ସେମାନେ ଏ ଦୃଶ୍ୟ ନିଶ୍ଚୟ ଦେଖିଥିବେ। ଚାଳ ଘରେ ବିତୁଥିବା ବର୍ଷକର ସବୁଦିନ ଭିତରୁ ଗୋଟାଏ ଦିନ ଭାରି ସ୍ମରଣୀୟ, ତାହା ହେଉଛି ଘର ଛପରର ଦିନ। ଆଜି ବି ଗାଁ ଗଣ୍ଡାରେ ଲୋକକଥା ଅଛି, ମା ମଙ୍ଗଳା ବର୍ଷକରେ ଥରେ ହୁଏ ଲଙ୍ଗୁଳା। ସେଇ ଗୋଟିଏ ଦିନ ଘର ଛପର ସରିଲା ବେଳକୁ ବୋଉ ହାତରେ ହଳଦୀ ପାଣି ଧରି ଆମ୍ବ ପତ୍ରରେ ଛାଟୁଥାଏ ଘରର ଚାରିପାଖକୁ, ନଡ଼ିଆଟିଏ ଭାଙ୍ଗୁଥାଏ ଘରର ଅଗଣାରେ, ମୁଣ୍ଡିଆ ମାରୁଥାଏ ସେଇଠି ମା ମଙ୍ଗଳାଙ୍କୁ। କିନ୍ତୁ ଆମ ପୁରୁଖାମାନେ, ଆମ ପୂର୍ବପୁରୁଷମାନେ ତା ପୂର୍ବରୁ ଯେ ଆଉ ଏକ ଚମତ୍କାର ବିଜ୍ଞାନକୁ ରଖିଛନ୍ତି, ତା ପଛରେ ଯେ ଜ୍ୟୋତିର୍ବିଜ୍ଞାନ ଅଛି, ତା ପଛରେ ଯେ ବିଜ୍ଞାନ ଅଛି, ଦର୍ଶନ ଅଛି, ଏକଥା ଭାବିଲା ବେଳୁ ସତରେ ଦେହ ଶୀତେଇ ଉଠୁଛି। ଏବଂ ଆଜି ଗର୍ବରେ କହିବାକୁ ଇଚ୍ଛା ହେଉଛି, ପ୍ରକୃତରେ ପାଶ୍ଚାତ୍ୟର ଯେକୌଣସି ବଡ଼ ବୈଜ୍ଞାନିକଙ୍କ ଠାରୁ ବଡ଼ ବୈଜ୍ଞାନିକ ଆମ ବୋଉ, ଆମ ବଡ଼ ବୋଉ, ଆମ ଜେଜେମା ଏବଂ ଅନ୍ୟମାନେ, ଯେଉଁମାନେ ନ କହି ଆମ କାନରେ କହୁଥିଲେ ବିଜ୍ଞାନର କଥା। ଜାଣିବା ଏମିତି ଆହୁରି ଅନେକ କଥା। ଏବେ କିନ୍ତୁ ସମୟ ଗୋଟିଏ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ। ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ସହିତ ଜାରି ରହିଛି ଆଜିର ଆଲୋଚନା। ଚର୍ଚ୍ଚା କରୁଥିଲେ ବିଭିନ୍ନ ବୃକ୍ଷକୁ ନେଇ ବା ଶ୍ଵେତ ଏମିତି ଆମେ ଯେତେବେଳେ ବୃକ୍ଷମାନଙ୍କର କଥା ଚର୍ଚ୍ଚା କରୁ ବା ବାରି ବଗିଚା କଥା ଚର୍ଚ୍ଚା କରୁ, ଏମିତି ଅନେକ ବୃକ୍ଷ ଆମ ମନ ଭିତରକୁ ଆସେ ବା ଯାହାକୁ ଆମେ ବାଡ଼ିରେ ଦେଖୁ, ଯାହା ଆମ ପାଇଁ ହିତକାରୀ, ସେ ବୃକ୍ଷ ଗୁଡ଼ିକର କଥା ଚର୍ଚ୍ଚା କରୁଛେ। ସେ ବୃକ୍ଷ ଗୁଡ଼ିକ କେମିତି ଆମକୁ ହିତ ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ କାହିଁକି ରଖିବା ଉଚିତ ଏବଂ ସେମାନଙ୍କୁ ରଖିବା ଦ୍ୱାରା ଆମର କ'ଣ ବିଶେଷ ଉପକାର ହେଉଛି, ସେ ବିଷୟ ଆମେ ଚର୍ଚ୍ଚା କରୁଛେ। ଆମ୍ବ ବୃକ୍ଷର କଥା ଆମେ ପୂଜାର କଥା ଚର୍ଚ୍ଚା କଲେ ଯେ ପୂଜା ପଦ୍ଧତି କଥା ମଧ୍ୟ ଚର୍ଚ୍ଚା କରୁଛେ। ଠିକ୍ ସେମିତି ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବୃକ୍ଷର ମହତ୍ତ୍ୱ ଅଛି ଏବଂ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ଆମ୍ବ ବୃକ୍ଷର ମହତ୍ତ୍ୱ ଅଛି, ଯାହାକୁ ଆମେ ସାଧାରଣ ଭାବରେ କେବଳ ଯେ ବାଡ଼ି ବଗିଚାରେ ଲଗେଇବା ତା ନୁହେଁ, ସେମାନଙ୍କଠୁ ପାଉଥିବା ବିଭିନ୍ନ ପଦାର୍ଥକୁ ଆମେ ବିଭିନ୍ନ ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରିପାରିବା। ଏବଂ ଯେମିତି ଆମେ ଲିମ୍ବ ଗଛଟି ମୋ କଥା ଚର୍ଚ୍ଚା କରୁଥିଲେ, ବଉଳ ଗଛଟି କଥା ଚର୍ଚ୍ଚା କରୁଥିଲେ, ସେମାନଙ୍କ ସଂଲଗ୍ନ ପବନ ଯେତେବେଳେ ଆମକୁ ସ୍ପର୍ଶ କରେ, ସେତେବେଳେ ଆମ ଭିତରେ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ଠିକ୍ ସେମିତି। ଯେତେବେଳେ ଆମ୍ବ ଗଛକୁ ଲାଗି ଯେତେବେଳେ ପବନ ଗୁଡ଼ିକ ପ୍ରବାହମାନ ହୁଏ ଏବଂ ଆମ ଶରୀରକୁ ସ୍ପର୍ଶ କରେ, ସେତେବେଳେ ଅନେକ ଗୁଡ଼ିଏ ଏମିତି ଆଣ୍ଟିବାୟୋଟିକ୍ ନେଚର୍ ଅଛି ଏ ଗଛର, ଯାହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରେ। ତେଣୁ କେବଳ ଯେ ଆମର ସ୍ୱାସ୍ଥ୍ୟଗତ ପାଇଁ ନୁହେଁ, ଆମକୁ ପ୍ରତିରୋଧକ ଶକ୍ତି ପ୍ରଦାନ କରିବା ପାଇଁ ମଧ୍ୟ ଆମ୍ବ ଗଛ ସାହାଯ୍ୟ କରେ। ଯେମିତି ଆମେ ଆଜିକାଲି ଅନେକ ସମୟରେ ବ୍ୟବହାର କରୁଛେ, ଆମର କନଷ୍ଟିପେସନ୍ ଗୋଟେ ବଡ଼ ପ୍ରୋବ୍ଲେମ୍, କୋଷ୍ଠକାଠିନ୍ୟତା ଆମେ ସମସ୍ତେ ଦେଖୁଛେ। ଯେତେବେଳେ ପବନ ଆମ୍ବ ଗଛରୁ ସ୍ପର୍ଶ କରି ଯେତେବେଳେ ଶରୀରକୁ ସ୍ପର୍ଶ କରେ, ସେତେବେଳେ କୋଷ୍ଠକାଠିନ୍ୟତା ମଧ୍ୟ ଦୂର ହୋଇଥାଏ, ଯେଉଁଥିପାଇଁ ଆମ୍ବ ଗଛର ପବନ ଶରୀର ପ୍ରତି ବହୁ ହିତକାରୀ ବୋଲି ପ୍ରତିପାଦିତ ହୋଇଥାଏ। ତ ଅନେକ ପଦାର୍ଥ ଏମିତି, ଅନେକ ରସାୟନ ଏମିତି ଲୁଚି ରହିଛି ଆମ୍ବ ଗଛ ଭିତରେ, ଯାହା ଆମକୁ ଅନେକ ସାହାଯ୍ୟ କରିଥାଏ। ଆମ୍ବର କଅଁଳ ପତ୍ର, ଯାହାକୁ ଆମେ ଆୟୁର୍ବେଦ ଚିକିତ୍ସା ବା ଚେରମୂଳି ଚିକିତ୍ସା ମଧ୍ୟରେ ଆମେ ସାମିଲ କରିଛେ, ଦାନ୍ତରେ ଦେଖାଦେଉଥିବା ବିଭିନ୍ନ ରୋଗ, ଯେମିତି ଆମେ ପାଇରିଆ କଥା କହୁଛେ, ଦାନ୍ତର ଏନାମେଲ୍ ନଷ୍ଟ ହୋଇଯିବା କଥା କହୁଛେ, ଦାନ୍ତରେ ଆମର ଫ୍ଲୋରାଇଡ଼୍ ଡିପୋଜିଟ୍ ହେବା କଥା କହୁଛେ, ଦାନ୍ତ ପୋକ ଖାଇବା କଥା କହୁଛେ, ଦାନ୍ତକୁ ନେଇ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଆମେ ଦେଖୁଛେ। ଆମ୍ବ ପତ୍ରର ରସାୟନ ଭିତରେ ଏତେ ଗୁଡ଼ିଏ ରସାୟନ ଅଛି, ଯାହା ବର୍ତ୍ତମାନ ଉନ୍ନତ ରସାୟନ ପଦାର୍ଥ ଦ୍ୱାରା ସୃଷ୍ଟି ପେଷ୍ଟରେ ମଧ୍ୟ ସେତିକି ପଦାର୍ଥ ଗୁଣ ନାହିଁ। ଆମେ ସେନ୍ସିଟିଭିଟି ଲସ୍ କରୁଛେ, ଦାନ୍ତରେ କୌଣସି ପଦାର୍ଥ ସ୍ପର୍ଶ କଲେ ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଛେ। ଏ ଯେତେ ପ୍ରକାର ଦାନ୍ତକୁ ନେଇ ରୋଗ ଅଛି, ଯଦି ଆମେ ଆମ୍ବ ଗଛର କଅଁଳ ପତ୍ରକୁ ଗୋଟେ ଚଟଣି ଭଳି ତିଆରି କରୁ ଏବଂ ସକାଳୁ ଉଠି ଦାନ୍ତ ଘଷିବା ପୂର୍ବରୁ ଦାନ୍ତରେ ପ୍ରଲେପ ଦେଉ, ସେ ଆମ୍ବ ପତ୍ର, କଅଁଳ ପତ୍ରର ଚଟଣିକୁ ଯଦି ଆମେ ଦାନ୍ତ ଉପରେ ପ୍ରଲେପ ଦେଉ ଏବଂ ସେ ପ୍ରଲେପକୁ 3 ମିନିଟରୁ 5 ମିନିଟ୍ ରହିବାକୁ ଦେଉ ଏବଂ ତାପରେ ଆମେ ଯେମିତି ଦନ୍ତ ମଞ୍ଜନ କରୁଛେ, ସେମିତି ଆମେ ଦନ୍ତ ମଞ୍ଜନ କରିପାରିବା। ଯଦି ଆମେ ଏହାକୁ ବାରମ୍ବାର କରୁ ବା ଗୋଟେ ମାସ ଅଭ୍ୟାସ କରୁ, ଦାନ୍ତରେ ଦେଖାଦେଉଥିବା ସମସ୍ତ ରୋଗ, ମୁଖ ଗହ୍ୱର ଭିତରେ ଦେଖାଦେଉଥିବା ଦୁର୍ଗନ୍ଧ ବା ପାୟରିକ୍ ଭଳି ଡିଜିଜ୍, ଏସବୁ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ତ ଗୋଟେ ଗଛ କେବଳ ଯେ ସୁସ୍ୱାଦୁ ଫଳ ଦିଏ ତା ନୁହେଁ, ତା ଚେରଠୁ ନେଇ ପତ୍ର ପର୍ଯ୍ୟନ୍ତ ସବୁଗୁଡ଼ିକ ଆମର କାର୍ଯ୍ୟରେ ଲାଗିଥାଏ। ତେଣୁ ଆମ୍ବ ଗଛ, ଯାହା ଆମେ କହୁଛେ ଯେ ଅନ୍ତରଙ୍ଗତା ଦୃଷ୍ଟିରୁ ଯଦି ଆମେ ଦେଖୁ, କେବଳ ବର୍ଷରେ ଥରେ ଫଳ ଦେବ ବୋଲି ଆମେ ବୃକ୍ଷ ଲଗେଇବା ତାହା ନୁହେଁ। ବର୍ଷକ 12 ମାସ କିଛି ନା କିଛି ଉପାୟରେ ଆମେ ସେ ଗଛଠୁ ଲାଭ ପ୍ରାପ୍ତି କରିଥାଉ। ସେ ଗଛ ଆମ ପାଇଁ ବନ୍ଧୁ ଭଳି କାର୍ଯ୍ୟ କରିଥାଏ। ତେଣୁ ଆମେ ସାଧାରଣ ଭାବରେ ଯଦି ନୂଆ ଘରଟେ ତିଆରି କରୁଛେ, ପ୍ରଥମେ ଚିନ୍ତା କରିବା ଯେ ଆମ୍ବ ଗଛଟେ ଲଗେଇବା ଏବଂ ତା'ର ଦିଗ ଅନୁସାରେ ଦକ୍ଷିଣ ପୂର୍ବ ଦିଗରେ ଲଗେଇବା, ଯାହାର ପବନର ସଂସ୍ପର୍ଶରେ ଆମେ ସମସ୍ତେ ଆସିପାରୁଥିବା। ଏବଂ ସେ ପବନ ସଂସ୍ପର୍ଶରେ ବି ଯଦି ଆମେ ଖାଲି ଆସୁ, ତାହେଲେ ପେଟରେ ଦେଖାଦେଉଥିବା ଅନେକ ଗୁଡ଼ିଏ ରୋଗକୁ ସେ ଭଲ କରିବାର ଶକ୍ତି ମଧ୍ୟ ତା ଭିତରେ ଅଛି। କେବଳ ସେ ପବନ ସ୍ପର୍ଶରେ ଏତେ ରସାୟନ ପଦାର୍ଥ ସେ ବହନ କରି ଆଣେ, ଯାହା ଆମ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିକାରକ ଶକ୍ତି ଉଭୟ ବୃଦ୍ଧି କରିବା ପାଇଁ ସକ୍ଷମ ହୋଇଥାଏ। ତେଣୁ ବୃକ୍ଷର ଯେଉଁ ଆମେ ଅନ୍ତରଙ୍ଗତାକୁ ନେଇ ଆମ ବାଡ଼ି ବଗିଚାରେ ଗଛ କଥା ଲଗେଇବା କଥା ଚିନ୍ତା କରୁଛେ, ସେ ତାଲିକା ଭିତରେ ଆମ୍ବ ଗଛକୁ ରଖିବା ନିହାତି ଦରକାର। ଏବଂ ଯଦି ଆମ୍ବ ତୋଟାଟେ ବା ଆମ୍ବ ବଗିଚାଟେ କରୁଛେ, ଯାହା ଆମ ବୁଢ଼ୀ ମା ବା ଅଜା ଜେଜ ଯେଉଁମାନେ କହୁଥିଲେ ଯେ ଯେଉଁମାନେ ଆମ୍ବ ବଗିଚା କରିଛନ୍ତି, ଆମ୍ବ ତୋଟାଟେ କରିଛନ୍ତି, କାଳକ୍ରମେ ସେମାନଙ୍କ ଉପରେ ବିପଦ ମାଡ଼ି ଆସେ, ସେ ପ୍ରକାର ଭ୍ରାନ୍ତ ଧାରଣାରୁ ଦୂର ରଖିବା ପାଇଁ ଅମ୍ବିକା ଯନ୍ତ୍ରର ପୂଜନ, ଅମ୍ବିକାଙ୍କର ରୂପକୁ ସ୍ଥାପନ, ଯାହା ଆମେ ଆମ୍ବ ଗଛ ମୂଳରେ କରିପାରିବା ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ। ଯେଉଁ ତାର କୁପ୍ରଭାବ ଅଛି, କୁପ୍ରଭାବଠୁ ଦୂରେଇ ରହିବା ଏବଂ ସି ଗଛର ସୁପ୍ରଭାବ ଦ୍ୱାରା ଆମେ ପ୍ରଭାବିତ ହେବା ଏବଂ ତାର ସୁପ୍ରଭାବ ଦ୍ୱାରା ଆମମାନଙ୍କର ହିତ ସାଧନ ହେବ। ଏମିତି ଆଗକୁ ଆହୁରି ଅନେକ ଗଛ ଅଛି, ଯେଉଁ ଗଛ ଗୁଡ଼ିକୁ ଆମେ ବାଡ଼ି ବଗିଚାରେ ଲଗେଇବା ଉଚିତ ମନେ କରୁଛେ, ସେ ବିଷୟରେ ଆମେ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଜାରି ରହିଛି ଆମ୍ବକୁ ନେଇ ଆଲୋଚନା। ଗୋଟିଏ ପରେ ଗୋଟିଏ ଚମତ୍କାର ତଥ୍ୟ ଆପଣଙ୍କର ଦନ୍ତ ସୁରକ୍ଷା ଏବଂ ମୁଖ ଗହ୍ୱର ରୋଗର ସମାଧାନ କ୍ଷେତ୍ରରେ ମଧ୍ୟ ଏ ଆମ୍ବ ବୃକ୍ଷର ରହିଛି ଚମତ୍କାର ଉପକାରିତା ଏବଂ ଚମତ୍କାର ସହଯୋଗ। କଷି ଆମ୍ବ ପତ୍ରକୁ ପେଷ୍ଟ ବନାନ୍ତୁ। ଦାନ୍ତ ଘଷିବାର କିଛି ସମୟ ପୂର୍ବରୁ ନିଜ ଦନ୍ତରାଶିରେ ଲଗାଇ ଦିଅନ୍ତୁ ଏବଂ ତାପରେ ପ୍ରାକୃତିକ ଢଙ୍ଗରେ ଆପଣ ଯେମିତି ଦନ୍ତମଞ୍ଜନ କରିବା କଥା ସେମିତି କରନ୍ତୁ, ଯାହା ଆପଣଙ୍କୁ ବିବିଧ ଦନ୍ତ ରୋଗରୁ ମୁକ୍ତ କରିବ। ଆମମାନେ କେବେ ବି ଭାବିନଥିଲୁ ଯେ ଆମ୍ବ ଗଛକୁ ନେଇ ଏତେ ବିଜ୍ଞାନ ଥାଇପାରେ ଏବଂ ଆମ୍ବ ଗଛର ଏତେ ସାଧାରଣ ଚିକିତ୍ସା ପଦ୍ଧତି ଥାଇପାରେ, ଯାହା ଜଣେ ଲୋକକୁ ଜଣେ ଧନୀ ବନ୍ଧୁଠୁ ମଧ୍ୟ ବେଶୀ ସାହାଯ୍ୟ କରିପାରେ ଈଶ୍ୱରଙ୍କ ପରି। ଆଉ କ'ଣ କ'ଣ କହିବେ ଉପକାର ରହିଛି ଆମ୍ବ ଗଛର? ଆପଣ ଟିକେ ପୂର୍ବରୁ କହୁଥିଲେ ଯେ କେବଳ ଡାଳ ନୁହଁ, ପତ୍ର ନୁହଁ, ତା ଚେରର ମଧ୍ୟ ଉପକାରିତା ରହିଛି। ଆଶା କରିବୁ ଆମ୍ବ ଗଛର ଚେରର ଉପକାରିତା କ'ଣ ଟିକେ କହିବେ। ଯାହା ଆମେ ବହୁତ ସମୟରେ ଚର୍ଚ୍ଚା କରୁଛେ ବନସ୍ପତି ତନ୍ତ୍ରର କଥା, ଆମ୍ବ ବୃକ୍ଷକୁ ନେଇ ବନସ୍ପତି ତନ୍ତ୍ର କେମିତି କାମ କରୁଛି ବା କେଉଁ କେଉଁ ରୋଗ ପାଇଁ ଆମେ ତା'ର ଚେରକୁ ମଧ୍ୟ ବ୍ୟବହାର କରିପାରିବା। ଆମେ ଏତେ ପର୍ଯ୍ୟନ୍ତ ଚର୍ଚ୍ଚାରୁ ଜାଣିଲେ ଯେ ହଳଦିଆ ରଙ୍ଗକୁ ଆକର୍ଷଣ କରିବାର ବିଶେଷ କ୍ଷମତା ଆମ୍ବ ବୃକ୍ଷର ଅଛି। ତ ଯେତେବେଳେ ଆମେ ହଳଦିଆ ରଙ୍ଗ କଥା ଚର୍ଚ୍ଚା କରୁଛେ, ସେତେବେଳେ ବୃହସ୍ପତିଙ୍କର କଥା ସ୍ୱତଃ ଆସିଯାଏ। ହଳଦିଆ ରଙ୍ଗ ସହିତ ଜଡ଼ିତ ହେଉଛନ୍ତି ବୃହସ୍ପତି ବା ଯେଉଁମାନଙ୍କର ବୃହସ୍ପତି ଦୁସ୍ଥାନରେ ଥିବା ହେତୁ ବିଭିନ୍ନ ପ୍ରକାର ପେଟର ରୋଗ ଦେଖାଦିଏ, ସେମାନେ ହଳଦିଆ ସୂତାରେ ଏଇ ଯେଉଁ ଆମେ ଆମ୍ବ ଗଛର ଚେର କହୁଛେ, ଆମ୍ବ ଗଛର ଚେରକୁ କୌଣସି ଗୁରୁବାର ଦିନ ସଂଗ୍ରହ କରି ହଳଦିଆ ସୂତାରେ ବେକରେ ବା ଅଣ୍ଟାରେ ବାନ୍ଧି ପାରିବା, ଯାହାଦ୍ୱାରା ଆମେ ବୃହସ୍ପତିଙ୍କର ପ୍ରତିକାର କରିପାରିବା। ଇଏ ହେଉଛି ଆମର ଆଷ୍ଟ୍ରୋଲୋଜିର କଥା ବା ଗ୍ରହ ନକ୍ଷତ୍ରର କଥା। ତ ଅନେକ ସମୟରେ କେବଳ ଯେ ବୃହସ୍ପତିଙ୍କ ପାଇଁ ନୁହେଁ, ଯଦି କେବେ ବୁଧ ନୀଚତର ହେଉଛନ୍ତି ଏବଂ ବୁଧ ନୀଚ ହେବା ଦ୍ୱାରା ଶୁକ୍ରଜନିତ କୌଣସି ପ୍ରକାର ରୋଗ ଶରୀର ଭିତରେ ଦେଖାଦେଉଛି ବା ସେ ପ୍ରକାର କୌଣସି ପ୍ରକାର ଦୁର୍ବଳତା ଦେଖାଦେଉଛି, ତ ତା'ର ପ୍ରତିକାର କରିବା ପାଇଁ ମଧ୍ୟ ଆମେ ଆମ୍ବ ଗଛକୁ ପୂଜା କରିପାରିବା ବା ଯେତିକି ସମୟ ଆମେ ଆମ୍ବ ଗଛ ମୂଳରେ ରହିବା, ଆମ୍ବ ଗଛ ପୂଜା କରିବା, ସେତିକି ସମୟ ଭିତରେ ଆମ ଶରୀର ଭିତରେ ଶୁକ୍ରକୁ ଦୁର୍ବଳ କରୁଥିବା କାରକ ଗ୍ରହ ବୁଧଙ୍କର ସୁପ୍ରଭାବ ଶରୀର ଉପରେ ପ୍ରଭାବ ବିସ୍ତାର କରିଥାଏ ଏବଂ ଆମ ଶରୀର ଭିତରେ ଶୁକ୍ରଜନିତ ବିଭିନ୍ନ ପ୍ରକାର ଦୋଷ ତ୍ରୁଟିକୁ ଦୂର କରିବା ପାଇଁ ଆମ୍ବ ଗଛ ଭିତରେ ଯେଉଁ କାରକ ଶକ୍ତି ଅଛି, ସେ କାରକ ଶକ୍ତି ଗ୍ରହମାନଙ୍କୁ ଶାନ୍ତ କରିବାରେ ମଧ୍ୟ କାମରେ ଲାଗିଥାଏ। କେବଳ ଯେ ଗ୍ରହ ଶାନ୍ତି ପାଇଁ ନୁହେଁ, ଆମେ ପେଟ ରୋଗ କଥା କହିଲେ ଯେ ଗ୍ରହ ପାଇଁ ଦେଖାଦେଉଥିବା ବିଭିନ୍ନ ରୋଗରୁ ମଧ୍ୟ ଏହା ଶାନ୍ତ କରିପାରେ। ସେମିତି ଯଦି ମସ୍ତିଷ୍କ କ୍ଷେତ୍ରରେ କୌଣସି ପ୍ରକାର ବିକୃତି ଦେଖାଦେଉଛି ବା ଆମକୁ ଭଲ ନିଦ ହେଉନାହିଁ ବା ରାତିରେ ଆମକୁ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଦେଖାଦେଉଛି, ତ ସେ ସମୟରେ ଆମକୁ ଔଷଧ ରୂପରେ ଆମେ ବ୍ୟବହାର କରିପାରିବା ଆମ୍ବ ଚେରକୁ। ଆମ୍ବ ଚେରକୁ ଆଣି ଭଲ ଭାବରେ ବାଟି ତାକୁ ଗୋଟେ ପ୍ରଲେପଟେ ତିଆରି କରି ଆମେ ଫୋରହେଡ଼୍ରେ ବା ମଥା ଉପରେ ଯେମିତି ଆମେ ଚନ୍ଦନର ଲେପ ଦେଉ, ସେମିତି ଗୋଟେ ଲେପ ଆମେ ଦେଇପାରିବା, ଯେଉଁ ଲେପର ପ୍ରଭାବରେ ମସ୍ତିଷ୍କରେ ଦେଖାଯାଉଥିବା ଉଷ୍ମତା ଦୂର ହୁଏ, ଶୀତଳତା ପ୍ରଦାନ କରେ ଏବଂ ସୁଖ ନିଦ୍ରା ହେବା ପାଇଁ ସାହାଯ୍ୟ କରେ। ଯଦି ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଆମେ ଦେଖୁଛେ ବା ଶରୀରରେ ରାତିରେ ଶୋଇବା ସମୟରେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଆମେ ଅନୁଭବ କରୁଛେ, ଯାହାଦ୍ୱାରା ଆମକୁ ସୁଖ ନିଦ୍ରା ହେଉନି, ସେ ସମୟରେ ଆମେ ଗଛକୁ ପୂଜା କରିବା। ଏଇଥିପାଇଁ ଯେ ଯେତେବେଳେ ଆମେ କ୍ଷତ କରୁଛେ, ପୂଜା କରିବାର ଅର୍ଥ ହେଉଛି ଯେ କ୍ଷତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ତୋ ଭିତରେ ଥିବା ମହତ ପଣିଆରୁ। ଆମର ଆବଶ୍ୟକତା ଅଛି ଏବଂ ସେ ମହତ ପଣିଆରେ ଆମ ଶରୀର ସୁସ୍ଥ ହେଉ, ସେଥିପାଇଁ ଆମେ ତୋତେ କଷ୍ଟ ପ୍ରଦାନ କରୁଛେ। ତେଣୁ ଗଛକୁ ପୂଜା କରି ଚେର ସଂଗ୍ରହ କରି ରାତ୍ରି ସମୟରେ ଯେତେବେଳେ ଆମେ ଶୋଉଛେ, ମୁଣ୍ଡ ତଳେ ଆମ୍ବ ଚେର ଆମେ ରଖିକି ଶୋଇବା, ଯାହାଦ୍ୱାରା ସୁଖ ନିଦ୍ରା ହେବ, ଶରୀରରେ ଦେଖାଦେଉଥିବା ବିଭିନ୍ନ ଯନ୍ତ୍ରଣା ମଧ୍ୟ ଦୂର ହୋଇପାରିବ। ତେଣୁ ଚେରଠୁ ନେଇ ପତ୍ର ପର୍ଯ୍ୟନ୍ତ ଫୁଲ ଫଳ ସବୁ ପଦାର୍ଥକୁ ଯେତେବେଳେ ଆମେ ନେଉଛେ, ଏମିତି ଅନେକ ଅଛି ଯେତେବେଳେ ଫଳ ତା'ର ହେଉଛି କୋଇଲିକୁ ଆମେ ବିଭିନ୍ନ ପ୍ରକାର ଔଷଧୀୟ ଭାବରେ ବ୍ୟବହାର କରୁଛେ। ଟାକୁଆ ଭିତରେ ଥିବା ଯେଉଁ ସଫ୍ଟ ଅଂଶ ଅଛି, ତାକୁ ମଧ୍ୟ ଆମେ ଔଷଧ ରୂପରେ ବ୍ୟବହାର କରୁଛେ। ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ କ୍ରିୟା ଅଛି ଯାହାକୁ ଆମେ ବ୍ୟବହାର କରି ଆମ ଶରୀରକୁ ସୁସ୍ଥ କରିପାରୁଛେ। ତ ଆମ୍ବ ଗଛକୁ ଯେ ଆମେ ବନ୍ଧୁ ହିସାବରେ ଆମ ବଗିଚା ଭିତରେ ରଖିବା ନିହାତି ଆବଶ୍ୟକ। କେବଳ ଫଳ ପାଇଁ ନୁହେଁ, ଯେତେ ଗୁଡ଼ିଏ କାରଣ ଆମେ ଚର୍ଚ୍ଚା କଲେ, ସବୁ କାରଣକୁ ଆଖି ଆଗରେ ରଖି ବନ୍ଧୁ ବୋଲି ଆମେ ତାକୁ ଆହ୍ୱାନ କରି ଆମ ବାରିରେ, ଆମ ବଗିଚାରେ ଲଗେଇବା ନିହାତି ଦରକାର। ତେବେ ଆମ୍ବ ଗଛକୁ ଆମେ ଆମ ବନ୍ଧୁ, ଆମ ମିତ୍ର, ଆମ ଆତ୍ମୀୟ, ଆମ ସବୁଠୁ ନିଜର ବୋଲି ଅଙ୍ଗ ଭାବିବା ଉଚିତ। ଗୋଟିଏ ଆମ୍ବ ଗଛ ଆମ ଘର ସହିତ ଯୋଡ଼ି ହେଇଥିବା ବାସ୍ତୁଜନିତ ସମସ୍ୟାରୁ ଆମକୁ ମୁକ୍ତ କରେ। ସେଇ ଗୋଟିଏ ଆମ୍ବ ଗଛ ଯଦି ଆମ ଦେହର ତାପମାତ୍ରା ପାଇଁ ଆମକୁ ସୁନିଦ୍ରା ହେଉନଥାଏ, ତାହାକୁ ତାହାର ଚେରକୁ ଔଷଧ ଭାବରେ ବ୍ୟବହାର କରାଯାଇପାରେ। ଗୋଟିଏ ଆମ୍ବ ଗଛ ମାଟି ଘରକୁ ଅଗ୍ନି ବିତ୍ପାତରୁ ରକ୍ଷା କରିଦେଇପାରେ। ଗୋଟିଏ ଆମ୍ବ ଗଛ ଆପଣଙ୍କ ଜୀବନର ଖରାପ ସମୟରୁ ଆପଣଙ୍କୁ ଉଦ୍ଧାର କରିପାରେ। ଗୋଟିଏ ଆମ୍ବ ଗଛ ଓଜନ ସ୍ତରରେ ଦେଖାଯାଉଥିବା କଣା ସବୁକୁ, ଛିଦ୍ର ସବୁକୁ ମରାମତି କରିପାରେ, ଗୋଟିଏ ସୁସ୍ଥ ଆଉ ସମୃଦ୍ଧ ଜୀବନ ଗଢ଼େଇପାରେ ଏବଂ ଗୋଟିଏ ଆମ୍ବ ଗଛ ଆମ ଦେହରୁ ଅନେକ ରୋଗକୁ ନେଇ ଆମକୁ ନିରୋଗ କରିପାରେ। ଆମ୍ବ ଗଛକୁ ନେଇ ଏମିତି ଅନେକ ଚମତ୍କାର ପ୍ରଶ୍ନ ଓ ଉତ୍ତର ସବୁ ଆମେ ଉପସ୍ଥାପନ କରିଛୁ ଆପଣମାନଙ୍କ ନିକଟରେ। ଦର୍ଶକ ବନ୍ଧୁ, କଥା ଆରମ୍ଭ ହୋଇଥିଲା କେଉଁଠୁ, ଆମେ ଆସି ପହଞ୍ଚିଲୁଣି କେଉଁଠି? ଏ ସମସ୍ତ ଯାତ୍ରା ପ୍ରଜ୍ଞାର, ଏ ସମସ୍ତ ଯାତ୍ରା ବିଜ୍ଞାନୀ ଗୁରୁଙ୍କ ଦ୍ୱାରା ଲବ୍ଧ ବିଜ୍ଞାନର, ଏ ସମସ୍ତ ଯାତ୍ରା ଆପଣମାନଙ୍କ ଉତ୍କଣ୍ଠାର, ଏ ସମସ୍ତ ଯାତ୍ରା ମୋର ଆକାଂକ୍ଷାର। ଏ କାର୍ଯ୍ୟକ୍ରମରୁ ଉତ୍ପାଦିତ ହେଉଥିବା ପ୍ରଜ୍ଞା କେବଳ ଆଜିର ସମ୍ପତ୍ତି ନୁହଁ, ବରଂ ପରାର୍ଦ୍ଧେ ବର୍ଷ ପାଇଁ ଓଡ଼ିଆ ଜାତିର ସମ୍ପତ୍ତି। ଆମର ଉତ୍ତରଦାୟଦଙ୍କ ହାତରେ ଆମେ ଦେଉଥିବା ଅକ୍ଷରରେ ହୀରା, ଆମ ଉତ୍ତରଦାୟିତ୍ୱଙ୍କୁ ଆମେ ପିନ୍ଧେଇ ଦେଉଥିବା ଶବ୍ଦର ସୁନାପାଟ, ଯାହା ପରାର୍ଦ୍ଧେ ବର୍ଷ ଧରି ପ୍ରଜ୍ଞା ହେଇ ପହଁରିବ ପବନରେ, ସମୃଦ୍ଧ କରିବ ଏ ମାଟିକୁ, ଏ ରାଜ୍ୟକୁ, ଏ ମାଟିର ମଣିଷମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ। ଜୟ ଗୁରୁ। ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଜୟ ଗୁରୁଦେବ, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।